हमर चैनल को सब्सक्राइब लाइक और शेयर करंतु न्याय मिलवा दरकार दी जन जगह एकाठी होवा दरकार घर समाज युव समाज महिला समाज घर भीतर जहाँ हवा कथा हुआ ଘର ଭିତରେ ଯାହା ହବା କଥା ହବ ପଦାକୁ ଆସନ୍ତି କିଛି ନାହିଁ ସେ ଇଶାଙ୍କ କିମ୍ବା ଇଏ ହନ୍ତୁ ବାହାନ୍ତି ହନ୍ତୁ ଘର ଭିତରେ ଯାହା ହବା କଥା ହନ୍ତୁ ଆଉ ତଳକୁ ଯାଇକିରି ଯେ ସମାଜକୁ ନଷ୍ଟ ନ କର ଘର ଭିତରେ କୋର୍ଟ ଯାହା ଯିବ ସେ ଘର ଭିତରେ ଏମିତି ହବ ସେ କବାଟକୁ ଦେଇଦେଲେ ଦି ଜଣ ଯାହା ପଶିବ ନାହିଁ କବାଟକୁ ଦେଇଦେବେ ଭିତର ପଟୁ ତା ଭ
ଆପଣ ଚାହୁଁଛନ୍ତି ଏକାଠି ହେଇ ଯାଉ? ହଁ ମୁଁ ଚାହୁଁଛି ଏକାଠି ହେଇ ଯାଉ। ସମ୍ମାନ ବି ବଞ୍ଚିବ, ପରିବାର ସମାଜ ମାନେ ଜନସମାଜ ବି ବଞ୍ଚିଯିବ, ଭଲ ଶିକ୍ଷା ପାଇବେ। ଦ୍ୱିତୀୟ